ଏଇଟା ହେଲା ଆମ ଛାତ ଉପରେ ହେଇଥିଲା ମେଥି ଶାଗ ଆଉ ଏଇଟା ରସୁଣ ଜିରା ଆଉ ଏଇଟା କଞ୍ଚା ଲଙ୍କା ଦୁଇଟା ଦେଇଛି ଯିଏ ଯାହାର ସ୍ୱାଦ ଅନୁସାରେ ଦେବେ। ତାକୁ ରାନ୍ଧିବା ପାଇଁ ଏଠି ମୁଁ ରେଡ଼ି କରିଛି ଗୋଟେ ହେଲା ଝୁଡ଼ୁଙ୍ଗ ପିଆଜ ସାଇଁ ଯାହା ଯିଏ ଯାହା କହୁଥିବ ଏଇଟା ପିଆଜ ବାଇଗଣ ଆଳୁ ଆକୁ ପକେଇକି ବିନା ସୋରିଷରେ ଆମେ ଆଜି ମେଥି ଶାଗ ପତୁଆ କରିବା। କରେଇ ବସେଇକି ତେଲ ଗରମ ହେଇଗଲା ପରେ ମୁଁ ଜିରା ଫୁଟେଇ ନେନି। तो किसी समय ढाकुड़ी भाजी सारा पर ढाकुणा खोलनी तापर ग्राइंडिंग जो करके रखी मेथी पतर को देहरे मुझे लुण हल्दी भी मिसई देती लुण हल्दी एकाथरे देहरे पकई देती तो सहीटा एकाथरे मुझे कड़े ढालदेली आपको बर्तमान आम ड्राए है पर्यंत भाजवा तापर होगला खाई देखिए टेस्ट केमिति आ मते कमेंट रे जणाइबे।